जय ସାଙ୍ଗମାନେ ଆପଣଙ୍କୁ ଆଜି ଏ ଭିଡ଼ିଓରେ କହିବି କି ଭାଇ ଆପଣମାନେ ଭାଇ ଯେଉଁ ଭାଇମାନଙ୍କର ଏବେ ଆଡ଼ମିଟ୍ କାର୍ଡ଼ ପଳେଇ ଆସିଛି BSF ଟ୍ରେଡ୍ସମ୍ୟାନ୍ର, ତାହେଲେ ଆପଣମାନେ ଭାଇ ଏବେଠୁ ଭାଇ ପ୍ରିପେୟାର ଭଲ ଭାବରେ ହେଇକି ଯାଆନ୍ତୁ ଭାଇ। କାହିଁକିନା ସେଠି ଭାଇ ଗୋଟେ ସେକେଣ୍ଡ ପାଇଁ ପିଲାମାନେ ସେଠି କଟି ଯାଉଛନ୍ତି। ଆପଣ ଯିବେ ଏଠି ଭଲ ଭାବରେ ପ୍ରିପେୟାର ନ କରିକି ସେଠି ରନିଂ କରିବେ, ତାହେଲେ ଆପଣମାନେ ସେଠି ଗୋଟେ ସେକେଣ୍ଡରେ ଯଦି କଟିଯିବେ ଭାଇ ଯେଉଁଭଳି ଆପଣଙ୍କ ମନ ଦୁଃଖ ହେବ ସେଠି ଭାଇ କେହି କାହାର ରନିଂ ଭାଇ କେହି କାହାକୁ କହିଦେଇ ପାରିବେନି। ଆପଣମାନଙ୍କୁ ଭାଇ ମୁଁ କହୁଛି ଭଲ ଭାବରେ ଭାଇ ଆପଣମାନେ ରନିଂ କରିକି ଏଠି ଯାଆନ୍ତୁ। ଆଉ ଆପଣମାନଙ୍କର ଯଦି ଏ ଗ୍ରାଉଣ୍ଡରେ ଭାଇ 23 ମିନିଟ୍ କି 23 ମିନିଟ୍ ଭିତରେ ଯଦି ପଡ଼ିଯାଉଛି ତାହେଲେ ଆପଣମାନେ ସେଠି ଆରାମରେ କ୍ଲିୟର କରିପାରିବେ। ଆଉ ଆପଣମାନଙ୍କୁ ଭାଇ ଠାକୁରଙ୍କୁ ଡାକୁଛି କି ଆପଣମାନେ ଭାଇ ଭଲ ଭାବରେ ରନିଂ କରିକି ଯାଆନ୍ତୁ ଆଉ ପାସ୍ ହେଇଯିବେ। ଆଉ ରହିଲା ଯେଉଁ ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ରହୁଛି, ଆପଣମାନେ ଭାଇ ଭଲ ଭାବରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦେଖନ୍ତୁ। ଭାଇ ଯେଉଁ ଭାଇମାନେ ସବୁ ଭିଡ଼ିଓ ବନାଉଛନ୍ତି କ'ଣ ଡକୁମେଣ୍ଟ ସବୁ ଲାଗୁଛି ସେଠିକି, ଆଉ ନେଇକି ଯାଆନ୍ତୁ ଭାଇ। କାହିଁକିନା ଆପଣମାନେ ଯଦି ସେଠି ଯାଇସାରିଲା ପରେ ବହେ ପଇସା ଓଡ଼ିଶାରୁ ଖର୍ଚ୍ଚ କରିକି ଯିବେ ଭାଇ ଝାଡ଼ଖଣ୍ଡକୁ, କିନ୍ତୁ ଆପଣମାନେ ସେଠି ଭାଇ ଡକୁମେଣ୍ଟ ନେଇତେ ବହୁତ ପଇସା ନଷ୍ଟ ହେଇଯିବ ଭାଇ। ଆପଣମାନଙ୍କୁ କହୁଛି ଭାଇ ଭଲ ଭାବରେ ଡକୁମେଣ୍ଟ ମନେ ରଖିକି ଯାଆନ୍ତୁ। ଆଉ ଭାଇ କିଛି ଡକୁମେଣ୍ଟ ସବୁ ଆପଣମାନେ ସାଙ୍ଗରେ ଯେଉଁ ନେଇକି ଯାଉଛନ୍ତି ଭାଇ ଭଲ ଭାବରେ ସୁରକ୍ଷିତ କରି ଭାଇ ତାକୁ ନିଅନ୍ତୁ। କାହିଁକିନା କିଛି ଭାଇ ଅଛନ୍ତି ଡକୁମେଣ୍ଟ ସବୁ ଛାଡ଼ି ଦେଉଛନ୍ତି। ଆଉ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଉଛି ଡକୁମେଣ୍ଟ ଭାଇ, ଡକୁମେଣ୍ଟ ପାଖରେ ଭଲ ଭାବରେ ରଖନ୍ତୁ ଆଉ ରଖିକି ଯାଆନ୍ତୁ। ଆଉ ଯେଉଁ ସବୁ ରହିଲା ଭାଇ ସେଠି କ'ଣ କେମିତି କ'ଣ କେଉଁଠି ହେବ ରନିଂ, ଦେଖ ଭାଇ ଯଦି ମୋତେ କିଛି ଜଣାପଡ଼ୁଛି ତ ରୋଡ଼ ରନିଂ ହେଇପାରେ। ଆଉ ଆପଣମାନେ ରୋଡ଼ ଆଉ ଗ୍ରାଉଣ୍ଡ ଭାଇ କେଉଁଭଳି କ'ଣ ରନିଂ କରିବେ ଭାଇ ଏଠି ପ୍ରିପେୟାର କରିକି ଯାଆନ୍ତୁ। ଏଠି ଯେଉଁଭଳି ମାରିବେ ଭାଇ ସେଠି ସେଇଭଳି ମାରିବେ, ସେ କିଛି ଡାଉଟ୍ ନାହିଁ ଭାଇ। ସେଠି ବଢ଼ିଆ ଆମ ରୋଡ଼ ଆପଣମାନଙ୍କୁ ମିଳିଯିବ। ଆଉ ରନିଂ ଭଲ ରକମ ମାରିକି ଆସିବେ ଭାଇ, ଏକ୍ସଲେଣ୍ଟ ମାରିବେ ଭାଇ। ଆପଣମାନେ ନିଜ ଉପରେ ଭରସା ରଖନ୍ତୁ ଆଉ ଆପଣମାନେ ଯାଆନ୍ତୁ ଭାଇ, ଭରସା ରଖିକି ଯାଆନ୍ତୁ ଭାଇ। ରନିଂ ଆପଣମାନେ ଏକ୍ସଲେଣ୍ଟ ମାରିବେ। ଆଉ ମୁଁ ଆଜି ଘରେ ଥିଲି ଭାଇ, ଭିଡ଼ିଓଟେ ବନେଇ ଦେଉଛି। ଆଉ ଆପଣମାନଙ୍କ ଯେଉଁ ସବୁ ଆଉ କିଛି ଭାଇ ଦେଖ କିଛି ରହିଲା ଖାଦ୍ୟ ଜିନିଷ, ଆପଣମାନେ କିଛି ଖାଦ୍ୟ ଜିନିଷ ନେଇକି ଯାଆନ୍ତୁ ଭାଇ। ଦେଖ ଯଦି ହେଲା ଫଳ ହେଲା କିମ୍ବା କଦଳୀ ହେଲା ନେଇକି ଯାଆନ୍ତୁ। କାହିଁକିନା ସେଠି ଭାଇମାନେ ସେଠି କ'ଣ ହେଉଛି, ଆମେ ଭାଇ ଯେଉଁ ଯାଇଥିଲୁ SGD ଫିଜିକାଲ ଦେବାକୁ କିଛି ନେଇନଥିଲୁ, କିନ୍ତୁ ଭୋକ କଲା ସେ ସମୟରେ ଆଉ କିଛି ଖାଇପାରିଲେ ନା ଭାଇ। ଏନର୍ଜି ପୁରା କମିଗଲା ସେ ସମୟରେ, ଏନର୍ଜି ଯେମିତି କମିଗଲା ଆଉ ରନିଂଟା ଏତେ ବି ହେଇପାରିଲା ନାହିଁ। ତ ଆପଣମାନଙ୍କୁ କହୁଛି ଭାଇ ଯେଉଁ ଭାଇମାନଙ୍କୁ ସେଠି ଭୋକ କରୁছে ତ ଖାଅ, କିଛି ଖାଅ। ଆପଣମାନେ ଯଦି କହିବେ ନା ମୁଁ ଖାଇଦେଲେ ମୋ ପେଟ ଫୁଲ ହେଇଯିବ ମୁଁ ରନିଂ କରିପାରିବି ନା, ନାଇଁ ଭାଇ ଆପଣମାନେ ରନିଂ ପାରିବେ ସବୁ, ଆପଣମାନେ ଭାଇ ଭଲ ଭାବରେ ଖାଇକି ଯାଆନ୍ତୁ। ଆଉ ପାଣି ଟିକେ ପିଇଦେବେ ଭାଇ, ମାରିଦେବେ ଭାଇ ଭଲ ରକମ ଭାଇ। ଆଉ ଗୋଟେ କଥା ହେଲା ଚକୋଲେଟ୍ ବି ନେଇଯାଇଥିବେ ସାଙ୍ଗରେ, ଚକୋଲେଟ୍ ଡେରି ମିଲ୍କ ଚକୋଲେଟ୍ ନେଇଯାଇଥିବେ, ଡେରି ମିଲ୍କ ଚକୋଲେଟ୍ ବି ଖାଇବେ, କିଛି କଥା ନାହିଁ। ଆଉ ଆପଣମାନଙ୍କୁ ଭାଇ ରନିଂ କରିବେ, ଏଠି କରିଛନ୍ତି ମାନେ ପ୍ରିପେୟାର ଭଲସେ ଭାଇ ସେଠି ରନିଂ ବି କରିବେ ଭାଇ। ଜୟ ହିନ୍ଦ ଦୋସ୍ତ।